ମହାଭାରତର ଖଳନାୟକ ମହାମାନି ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କୁ ଥରେ କହିଥିଲେ, ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଜାନାମି ଅଧର୍ମ ନଚମେ ନିବୃତ୍ତି, ତୋୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସି ତଥା କରୋମି। ଆମ୍ଭେମାନେ ସମସ୍ତେ ପ୍ରାୟ ଦୁର୍ଯ୍ୟୋଧନଙ୍କର ପନ୍ଥା ଗ୍ରହଣ କରିବାକୁ ଆଗ୍ରହୀ। ମଣିଷ ମାତ୍ରେ ହିଁ ପ୍ରବୃତ୍ତିର ଦାସ। ମନ ଇନ୍ଦ୍ରିୟ ଯାହା ଇଚ୍ଛା କରିବେ ତାହା ପୂରଣ କରିବାକୁ ଆମେ ଆଗଭର ହୋଇ ବାହାରି ପଡ଼ୁ। ତାଦ୍ୱାରା ଆମେ ଧର୍ମ ମାର୍ଗରେ ଯାଉଛୁ କି ଅଧର୍ମ ମାର୍ଗରେ ଯାଉଛୁ ତାହା ବିଚାର କରିନଥାଉ। ଆବଶ୍ୟକ ପଡ଼ିଲେ ଦୋଷ ଦେଉ ଭଗବାନଙ୍କୁ। ଭଗବାନ ଆମ ହୃଦୟ କନ୍ଦରରେ ବସି ରହିଛନ୍ତି। ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି ଆମେ ସେହି ଅନୁଯାୟୀ କାମ କରୁଛୁ। ଆମେ କେବେ ହେଲେ ଚିନ୍ତା କରୁନାହୁଁ ଯେ ଭଗବାନ କେବଳ ମନର କାମନା ପୂରଣ କରିବାକୁ କହୁଛନ୍ତି ନା ତା ସହିତ ବିବେକକୁ ପଚାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ବିବେକକୁ ପଚାରି କାମ କଲେ କେହି କେବେ ଅଧର୍ମ ମାର୍ଗରେ ଯାଇପାରିବ ନାହିଁ। ମନକୁ ପଚାରି କାମ କଲେ ଭୁଲରୁ ରକ୍ଷା ପାଇବା ପାଇଁ ମନ ଆଉ କେତେକ ତର୍କଣାକୁ ଆଣି ରକ୍ଷା କରିବା ପାଇଁ ଚେଷ୍ଟା କରିବ। ଏ ସମ୍ପର୍କରେ ଏକ ସୁନ୍ଦର କାହାଣୀ ରହିଛି। ପୂର୍ବକାଳରେ କାଶୀନଗରରେ ଜଣେ ପଣ୍ଡିତ ବ୍ରାହ୍ମଣ ବାସ କରୁଥିଲେ। ବହୁ ଶାସ୍ତ୍ର ଅଧ୍ୟୟନ କରିଥିବାରୁ ପାଣ୍ଡିତ୍ୟ ନେଇ ତାଙ୍କର ଅଭିମାନ ରହିଥିଲା। ତାଙ୍କର ଗୋଟିଏ ସୁନ୍ଦର ଫଳ ବଗିଚା ଥିଲା। ପ୍ରତିଦିନ ଅପରାହ୍ନରେ ପଣ୍ଡିତେ ବଗିଚାକୁ ବୁଲିବାକୁ ଯାଉଥିଲେ। ବାଟରେ ଯାଉଥିବା ବାଟୋଇମାନେ ବଗିଚାଟି ଫୁଲ ଫଳରେ ଭରା ଦେଖି ପଣ୍ଡିତଙ୍କର ପ୍ରଶଂସା ନ କରି ରହିପାରୁନଥିଲେ। ପ୍ରଶଂସା ଶୁଣି ପଣ୍ଡିତଙ୍କର ଛାତି କୁଣ୍ଢେମୋଟ ହୋଇଯାଉଥିଲା। ପ୍ରଶଂସାକାରୀକୁ ପାଖକୁ ଡାକି ସେ ଆଙ୍ଗୁଠି ଦେଖାଇ କହୁଥିଲେ, ଇଏ ଯେଉଁ ସେଉ ଗଛ ଗୁଡ଼ିକ ଦେଖୁଛ ମୁଁ କାଶ୍ମୀରରୁ ଆଣିଛି। ଇଏ ଆମ୍ବ ଗଛ ସବୁ ଦାକ୍ଷିଣାତ୍ୟରୁ ବାଛି ବାଛି ଆଣିଛି। ଦିନକର କଥା, ସଞ୍ଜ ନଇଁ ଆସୁଛି। ପଣ୍ଡିତେ ଦେଖିଲେ ବଗିଚାର ବାଡ଼ ଭାଙ୍ଗି ଗୋଟିଏ ଓଲେଇ ଗାଈ ବଗିଚାରେ ପଶିଲା। ପଣ୍ଡିତେ କ୍ରୋଧାନ୍ୱିତ ହୋଇଗଲେ। ପାଖରେ ପଡ଼ିଥିବା ଏକ ବାଉଁଶ ଠେଙ୍ଗା ଧରି ଗୋଡ଼େଇଲେ ଏବଂ ଗାଈଟି କଣ୍ଟା ବାଡ଼ରେ ଛନ୍ଦି ହୋଇଯିବା ଅବସ୍ଥାରେ ତା ପିଠିରେ ଜୋରରେ ପ୍ରହାର କରି କହୁଥାନ୍ତି, ଆଉ ଦିନେ ମୋ ବଗିଚାକୁ ଆସିବୁ ତ ତୋତେ ମାରୁ ମାରୁ ମାରିଦେବି। ସତକୁ ସତ ଗାଈଟି ତଳେ ପଡ଼ିଗଲା। ତାର ପ୍ରାଣବାୟୁ ଉଡ଼ିଗଲା। ପଣ୍ଡିତେ ଏପାଖ ସେପାଖ ଦେଖିଲେ, କୁଆଡ଼େ କେହି ଲୋକବାକ ନାହାନ୍ତି। ମଲା ଗାଈଟିକୁ ଘୋଷାରି ଘୋଷାରି ନେଇ ବଗିଚାରେ ଖୋଳା ଯାଇଥିବା ଏକ ଗାତରେ ପକାଇ ଦେଇ ଏବଂ ଫାଉଡ଼ା ଆଣି ତା ଉପରେ ମାଟି ଘୋଡ଼େଇ ଦେଲେ। ଆପଣା ହାତରେ ଗାଈଟିକୁ ମାରିଛନ୍ତି। ଗୋହତ୍ୟା ପାପ କଥା ତାଙ୍କ ମନକୁ ଆସିଗଲା। ଶାସ୍ତ୍ରରୁ ଆପ୍ତ ବାକ୍ୟ ଉଦ୍ଧାର କରି କହିଲେ, ଗାଈକୁ ମୋ ହାତ ମାରିଛି। ହସ୍ତର ଦେବତା ହେଉଛନ୍ତି ଇନ୍ଦ୍ର, ତେଣୁ ଗୋହତ୍ୟା ଦୋଷ ଲାଗିବ ଇନ୍ଦ୍ର ଦେବତାଙ୍କୁ। ସଙ୍ଗେ ସଙ୍ଗେ ଇନ୍ଦ୍ର ଦେବତା ମଣିଷ ରୂପରେ ସେଠାରେ ଉଭା ହୋଇ ବ୍ରାହ୍ମଣକୁ ପ୍ରଶଂସା କରି କହିଲେ, ପଣ୍ଡିତ ମହାଶୟ, ଏତେ ସୁନ୍ଦର ବଗିଚା କିଏ କରିଛି? ଏତେ ସୁନ୍ଦର ଫୁଲ ଫଳ ଗଛ କିଏ ଲଗେଇଛି? ପଣ୍ଡିତେ ଗୋହତ୍ୟା କଥା ଭୁଲି ଯାଇ ଆନନ୍ଦ ଗଦଗଦ ହୋଇଗଲେ ଏବଂ କହିଲେ, ଆଉ କିଏ କରିବ? ମୁଁ କରିଛି। ମୋର ଏ ହାତରେ ମୁଁ ବଗିଚାର ସବୁ ଗଛ ଆଣିଛି ଏବଂ ଏଠାରେ ମଧ୍ୟ ଲଗେଇଛି। ଏଥର ଇନ୍ଦ୍ର ଦେବତା ନିଜ ରୂପରେ ଉଭା ହୋଇ କହିଲେ, ଗଛ ଲଗାଇଛି ତୁମ ହାତ, ବଗିଚା ତିଆରି କରିଛି ତୁମ ହାତ, ବାହାବା ନବ ତୁମେ, ଆଉ ଗାଈକୁ ମାରିଛି ତୁମ ହାତ। ଗୋହତ୍ୟା ଦୋଷରେ ଭାଗି ହେବେ ଇନ୍ଦ୍ର ଦେବତା ନା? ବାଃ ପଣ୍ଡିତେ, ତୁମ ଧର୍ମ ଅଧର୍ମ ପ୍ରବୃତ୍ତି ନିବୃତ୍ତି ସବୁ ଧରା ପଡ଼ିଗଲା।